ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇମାନଙ୍କୁ ସୁସ୍ୱାଗତ। ଏହା ପୂର୍ବକାଳାଂଶରେ ଆମେ ଗ୍ରାମୀଣ ଦୃଶ୍ୟ ଚିତ୍ରଟିକୁ ଅଭ୍ୟାସ କରିଥିଲୁ। ଆଜି ଆମେ ସେହି ଗ୍ରାମୀଣ ଦୃଶ୍ୟ ଚିତ୍ରଟିକୁ ରଙ୍ଗ ଦେଇ ଅଭ୍ୟାସ କରିବା। ଆଉ ପ୍ରଥମେ ଉପରୁ ତଳକୁ ଏବଂ ବାମରୁ ଡାହାଣକୁ ରଙ୍ଗ ମୋଡ଼ିବା। ଏବେ ଗଛ ଗୁଡ଼ିକୁ ରଙ୍ଗ ଦେବା। ପ୍ରଥମେ ଲାଇଟ୍ କଲର୍ ଦେବା, ୟେଲୋ କଲର୍। ତାପରେ ଲାଇଟ୍ ଗ୍ରୀନ୍। ଏହାପରେ ଡିପ୍ ଗ୍ରୀନ୍ ଦେବା।
ଠିକ୍ ସେହିପରି ଏଠାରେ ଥିବା ପଡ଼ିଆଟିକୁ ମଧ୍ୟ ବା ଘାସ ପଡ଼ିଆଟିକୁ ତାକୁ ମଧ୍ୟ ଆମ କରିବା। ଏହାପରେ ଆମେ ହାଲକା ଆସିଥିବା
ঠিক এইপরি ভাবে তোমার মধ্যে গ্রাম দৃশ্যচিত্রটি নিজ নিজ খাতার অভ্যাস করে হোয়াটসঅ্যাপ নম্বরে পঠাইব। ধন্যবাদ।